ସମ୍ବଲପୁର ଆଇଲେକ୍ସରେ ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମାକୁ ନେଇ ନିର୍ମାଣ ହୋଇଥିବା ଚଳଚ୍ଚିତ୍ର ମାଇଣ୍ଡ ଗେମ୍ ରିଲିଜ୍ ହୋଇଛି। ତେବେ ଚଳଚ୍ଚିତ୍ରଟି ସମ୍ବଲପୁରରେ ସମ୍ବଲପୁରୀ ଭାଷାରେ ରିଲିଜ୍ ହୋଇଥିଲା। ଅନ୍ୟପକ୍ଷରେ ଏହି ଚଳଚ୍ଚିତ୍ରର ଫର୍ଷ୍ଟ ଡେ ଫର୍ଷ୍ଟ ଶୋକୁ ଦେଖିବା ପାଇଁ ସାଧାରଣ ଲୋକଙ୍କ ସହ ରାଜନେତାଙ୍କର ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା। ଆମେ ସମସ୍ତେ ସାର୍ଙ୍କ ସହିତ ଅଛେ ତ, ଆମେ ସମସ୍ତେ ସାର୍ ଆପଣଙ୍କର ଯେଉଁ କଷ୍ଟଟା ଅଛି, ଯେଉଁ ଦୁଃଖଟା ଅଛି, ସେଇଟା ଆପଣଙ୍କର ଏକା କଷ୍ଟ ନୁହଁ, ଏଇଟା ଆମ ସମସ୍ତଙ୍କର ଓଡ଼ିଶାବାସୀର କଷ୍ଟ। ଆଉ ସେଇଥିପାଇଁ ଆମେ ସିନେମାଟା ବନେଇଥିଲୁ ଯେ ଆପଣଙ୍କ ସହିତ ଯାହା ହେଲା ଏଇଟା ଦୁନିଆ ସହିତ ନ ହଉ, ଆଉ ଆପଣଙ୍କୁ ଯେତେଦିନ ଯାଏ ନ୍ୟାୟ ଯେତେଦିନ ଯାଏ ମିଳିନି ଆମେ ଆପଣଙ୍କ ସହିତ ଅଛୁ। ଆଉ ଏଇଭଳିଆ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଯେଉଁଭଳିଆ ଯେତେ ଜଲ୍ଦି କଲେ, ଆକ୍ଚୁଆଲି ବହୁତ ଡିଫିକଲ୍ଟ କେସ୍ ଥିଲା, ବହୁତ ଡିଫିକଲ୍ଟ ଥିଲା, ଆପଣ ଦେଖିଥିବେ। ଆମେ ତାଙ୍କ କଥାଟାକୁ ସାରା ଦୁନିଆରେ ପହଞ୍ଚାଇବାକୁ ଚାହୁଁଛେ। ଏହାକୁ ସମ୍ବଲପୁରରେ ପାଟନାଗଡ଼ ଘଟଣାରେ ପୀଡ଼ିତ ପରିବାର ମଧ୍ୟ ଆସି ଏହି ଫିଲ୍ମକୁ ଦେଖିଥିଲେ। ସମ୍ବଲପୁରରେ ଏହି ଚଳଚ୍ଚିତ୍ର ରିଲିଜ୍ ପାଇଁ ସମ୍ବଲପୁର ସହରର ସମଲେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା କରାଯାଇଥିବା ବେଳେ ଚଳଚ୍ଚିତ୍ର ପ୍ରଦର୍ଶନ ହେବାକୁ ଥିବା ଆଇଲେକ୍ସ ବାହାରେ ଜବରଦସ୍ତ ସେଲିବ୍ରେସନ୍ ବି ଦେଖିବାକୁ ମିଳିଥିଲା। ସୋସାଇଟିରେ ଏଇ ଟାଇପ୍ର ଦୁର୍ଘଟଣା କାହାରି ସହିତ ହେଉ, ଭଗବାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମାନେ ଏଇ ଟାଇପ୍ର କଷ୍ଟ କାହାକୁ ନୁହଁ। ଆମର ବି ଆକ୍ଚୁଆଲି ସେଇ ଇଣ୍ଟେନସନ୍ ଥିଲା ବୋଲିକି ଆମେ ଏ ପିକ୍ଚର୍ଟା ବନେଇଛୁ। ଆଉ ଯେତେବେଳେ ବି ଗୋଟେ ସିନେମା ହେସି, ଏଥିରେ ଓଡ଼ିଶା ପୋଲିସର ଇନଭେଷ୍ଟିଗେସନ୍ କି ଆପଣ କେନ୍ତା ଦେଖୁଛନ୍ତି? ନିଶ୍ଚୟ କ୍ରେଡିଟ୍ ଗୋଜ୍ ଟୁ ଦେମ୍। ଆଇ ମଷ୍ଟ ଇଭିନିଂ ଚଲବା ଦ୍ୱାରା ଆପଣଙ୍କୁ କିଛି ଏନ୍ତା କିଛି ଅସୁବିଧା ହେବ କି କାଣା ଅନ୍ତ ଆପଣ ଯେତେ ଦେଖଲା ପରେ କହିବେ? ନାଇଁ, ଦେଖଲା ପରେ ସେଟା କେନୁ କହିମି ସାର୍, ମୋର ଫ୍ୟାମିଲିର କାଣା ହେଇଛି, କାଣା ସିନ୍ କରା ହେଇଛି, ସେଟା ଦେଖଲା ପରେ ମୁଁ ଦେଖଲା। ସୂଚନା ଯୋଗ୍ୟ ଯେ ଓଡ଼ିଶାରେ ଘଟିଥିବା ଚାଞ୍ଚଲ୍ୟକର ପାର୍ସଲ ବୋମା ଘଟଣା କାହାରି ମନରୁ ଲିଭି ନଥିବା ବେଳେ ସେହି ବହୁଚର୍ଚ୍ଚିତ ଘଟଣାକୁ ନେଇ ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ପ୍ରଯୋଜକ ଶ୍ରୀଧର ମାର୍ଥା ପ୍ରୟାସ କରି ଏହି ଚଳଚ୍ଚିତ୍ରଟିକୁ ନିର୍ମାଣ କରିଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। ତ ଏବେ ମାଇଣ୍ଡ ଗେମ୍ ମୁଭି ଦେଖିକି ଆମେ ବାହାରକେ ଆସିଛୁ। ଆଉ ଆପଣ ଜାଣିଥିବେ କି ମୋର ଲାଗି ତ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଏଇଟା ଗୋଟେ ରିଭଲ୍ୟୁସନ୍ ହେବା। ମା ସମଲେଶ୍ୱରୀ ସମ୍ବଲପୁରୀର ନାଁ ସବୁଆଡ଼େ ବାଜବା, ପୁରା ବିଶ୍ୱ ଜାନବା। ଆଉ ଯେହେତୁ କି ମୁଭିଟା ଲାଇଫ୍ ଏକ୍ସପିରିଏନ୍ସ ଉପରେ ବେସ୍ଡ ହେ, ବହୁତ ଜିନିଷ ଶିଖିବାର ଲାଗି ମିଳିବା। ତ ପ୍ରେ କରମି ଆଉ ରିକ୍ୱେଷ୍ଟ କରମି ସମସ୍ତଙ୍କୁ ଦେଖିବାର ଲାଗି। ଏହି ଚଳଚ୍ଚିତ୍ରଟି ଓଡ଼ିଆ, ହିନ୍ଦୀ, ତେଲୁଗୁ ଏବଂ ସମ୍ବଲପୁରୀ ଭାଷାରେ ରିଲିଜ୍ କରାଯାଇଛି। ସମ୍ବଲପୁରୀ ଭାଷାରେ ପ୍ରଥମ ଥର ଓଡ଼ିଆ ସିନେମା ହେଇଛି, ମୋତେ ନିଜକୁ ଗର୍ବ ଲାଗୁଛି। ମୁଁ ସମ୍ବଲପୁରୀ ଭାଷାରେ ଓଡ଼ିଆ ସିନେମା ବନେଇଛି, ଆଉ ଏ ସିନେମା ବନେଇବା ପାଇଁ 5 ବର୍ଷ ଲାଗିଛି। ମାନେ କମ୍ କେସ୍ କୋର୍ଟ, ମାନେ ହାଇକୋର୍ଟ, ସୁପ୍ରିମ୍ କୋର୍ଟରୁ ଲଗେଇକି ସବୁ କୋର୍ଟରୁ ବୁଝିକି ପଳେଇ ଆସିଛି। ଆଉ ଫିଲ୍ମ ଆପଣମାନେ ଯେତିକି ଦେଖିଛନ୍ତି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବେ ହାଫ୍ ଟାଇମ୍ ପରେ ଫିଲ୍ମ ଆରମ୍ଭ ହେବ, ଫିଲ୍ମ ଜବରଦସ୍ତ ଫିଲ୍ମ ଅଛି। ଏବେ 5 ବର୍ଷ ହେଲା କହି ଆସୁଛି ଭଲ ଫିଲ୍ମ ଭଲ ଫିଲ୍ମ, ଏବେ ଆଉ କହିବି ନାହିଁ ଫିଲ୍ମ ବିଷୟରେ, ଆପଣମାନେ କହିବେ ଫିଲ୍ମ କେମିତି ହେଇଛି। ଏହି ଚଳଚ୍ଚିତ୍ରଟି ବ୍ୟୟବହୁଳ ହୋଇଥିବା ବେଳେ ମନୋଜ ମିଶ୍ର, ବଲିଉଡ କଳାକାର ଅତୁଲ କୁଲକର୍ଣ୍ଣୀ, ଯଶପାଲ ଶର୍ମା, ସାଉଥ ଆକ୍ଟର ତନିକଲା ୱର୍ଣ୍ଣିଙ୍କ ସହ ଅନୁ ଚୌଧୁରୀ, ଚିନ୍ମୟ ମିଶ୍ର, ଅପ୍ସରା ରାଣୀ ପ୍ରମୁଖ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏହାକୁ ତେଲୁଗୁ ସିନେମାର ଆଗଧାଡ଼ି ନିର୍ଦ୍ଦେଶକ ରାଜେଶ ତୋଚିରିୱର ନିର୍ଦ୍ଦେଶନା ଦେଇଛନ୍ତି। ସିନେମାଟି ବହୁ ସଫଳତା ପାଇବ ବୋଲି ଆଶା ବି ରଖାଯାଇଛି ଏବଂ ଦର୍ଶକ ଏହାକୁ ଭଲ ରେସ୍ପନ୍ସ ବି ଦେଉଛନ୍ତି। ସମ୍ବଲପୁରରୁ ମାନସାଙ୍କ ରିପୋର୍ଟ, ପ୍ରତିନିଧି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା। ଆଉ ମାସ ଶେଷରେ ହକରକୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2 କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 707733842।
प्रतिदिन टीवी इन एसोसिएशन विथ आउटडोर पार्टनर टॉरेंट एडवर्टाइजर्स ओडिशास नंबर वन एडवर्टाइजमेंट एजेंसी रेडियो पार्टनर 92.7.